କାଣା କହୁଥିଲ ଏବେ? କିଏ ଜାନେ ମୋର ଫ୍ୟୁଚର ହଜବେଣ୍ଡ କିଏ ନଥିବା। ହଲ ହୁଲା ଚରେଇ ଯାଇଥିବା ଫ୍ୟୁଚର ହଜବେଣ୍ଡ କେ ନୁସିଆ ମୁଇ କାଣା ଇନେ କୁଲା ଧୁକୁଥିନି ଯେ। ଆଇ ହେଟ୍ ୟୁ। ମୁଇ ଆଉ ତୋର ସାଙ୍ଗେ ରିଲେସନଶିପ ରେ ରହବା। ଫ୍ରେଣ୍ଡ ଭିଡିଓ କେନ୍ତା ଲାଗୁଛେ ନିଶ୍ଚୟ କମେଣ୍ଟ କରବେ। ଆଉ ଏନ୍ତା ଆର୍ ବି ଆଗକେ ଭିଡିଓ ଅଛେ, ଦେଖମା, ମଜା ମଜଲିସ କରମା, ଏଣ୍ଟରଟେନମେଣ୍ଟ କରମା। ତ ଆପଣମାନଙ୍କୁ ଆହୁରି କଥା କହୁଛେ, ଆପଣମାନେ ଯଦି ମୋର ଚ୍ୟାନେଲକେ ଫାର୍ଷ୍ଟ ଟାଇମ୍ ଆସିଛନ୍ ବୋଲେ ଚ୍ୟାନେଲକେ ସବସ୍କ୍ରାଇବ୍ କରିଦେବେ ଆଉ ନୋଟିଫିକେସନ୍ ବେଲ୍ ଆଇକନ୍ ପ୍ରେସ୍ କରିଦେବେ, ଯେନ୍ତା କେନ୍ସି ଭିଡ଼ିଓ ଅପଲୋଡ଼୍ କଲେ ଆପଣମାନେ ଦେଖିପାରିବେ। ତ ଫ୍ରେଣ୍ଡ, ଏ ଭିଡ଼ିଓ ଖାଲି ମଜା ମଜଲିସ୍ ଲାଗି, ଏଣ୍ଟରଟେନମେଣ୍ଟ ଲାଗି, କେନ୍ସି ବି ଲୋକ ନିଜର ମାଇଣ୍ଡକେ ନେଇ ନେବେ ଆଉ ଏ ଭିଡ଼ିଓ କାହାର ବେଜତି କରିବା ଲାଗି ନେଇସେ କି କାହାକେ ଇନସର୍ଟ କରିବା ଲାଗି ନେଇସେ। ତ ଖାଲି ଏଇଟା ଗୋଟେ ମଜା ମଜଲିସ୍ କରିବା ଲାଗି ଭିଡ଼ିଓ ବନା ହେଇଛେ। ତ ଫ୍ରେଣ୍ଡ, ଏ ଭିଡ଼ିଓକେ ଦେଖିକିରି ଆପଣମାନେ କହିବେ କେନ୍ତା ଲାଗ୍ଲା ଯେ, କମେଣ୍ଟ କରିବେ, ଆଉ ଯଦି ଭଲ ଲାଗିଥିବା ବୋଲେ ଲାଇକ୍ ସେୟାର କରିବେ। ତ ଫ୍ରେଣ୍ଡ, ଆସନ୍ ଭିଡ଼ିଓଟା ଆଗକେ ଦେଖମା। ये देखला भाई, मोर भाई माने देखले का काना कहूतिले भली ठीक तो कहूतिले और तोते काना है ना सासू मां जुआर गो बोलबे के। वीडियो कांता लागो छे कमेंट करन, जदी वीडियो भल लागो छे आपले लाइक करबे। तो एंता आउ भी आके अछे आउ देखमा आउ आटिके मजा मजा डिस करमा। तो फ्रेंड, आसुन वीडियोटा आके आउ देखमा। बेकारी कथा कोचु मु भागु छन ताले कहाँ वो है लो दुनिया अंधार है बा सोकल पहले उजाल है बाजे ताला को बाय बे कहाँ आई हिट यू मुझे कोई थी लूना अरे कहाँ कोई बार उसी के तम को मन्नु बेसी बॉल टू कल मिली जाती थी तो वो मते के अंदर पसंद कर लो ले को था कहाँ कि पैसा पूछी सोच ले तो आप 500-600 आने से जी इतनी लगी पसंद को। तो फ्रेंड, वीडियो कंधा लगला निश्चय कमेंट करो, जब वीडियो भल लगे तो लाइक करबे, शेयर करबे, आउ निजर सांग साथी मान को ठनके शेयर करबे। तो ଫ୍ରେଣ୍ଡ, ଯଦି ଆମର ଚ୍ୟାନେଲକେ ଇହାଦେ ତକ ଆପଣମାନେ ଯଦି ସବସ୍କ୍ରାଇବ୍ ନି କରବାର ବେଲେ ଚ୍ୟାନେଲକେ ସବସ୍କ୍ରାଇବ୍ କରିଦିଅ, ଆଉ ନୋଟିଫିକେସନ୍ ବେଲ୍ ଆଇକନ୍ ପ୍ରେସ୍ କରିଦେବେ, ଯେନ୍ତାକି କେନ୍ସି ବି ଭିଡ଼ିଓ ଅପଲୋଡ଼୍ କଲେ ଆପଣମାନେ ଦେଖିପାରିବେ। ତ ଏଇ ଭିଡ଼ିଓ ଖାଲି ଏଣ୍ଟରଟେନମେଣ୍ଟ ଲାଗି ବନା ହେଇଥିଲା, କାହାକେ ବେଜତି କରବା ଲାଗି ନେଇସେ କି ଇନସର୍ଟ କରବା ଲାଗି ନେଇସେ। ତ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛେ ଯେ କେନ୍ସି ବି ଲୋକ ନିଜର ମାଇଣ୍ଡକେ ନେଇ ନେବେ ଆଉ ସିରିୟସ୍ଲି ନି ଭାବେ, ଏଇଟା ଖାଲି ମଜା ମଜଲିସ୍ ଲାଗି ଭିଡ଼ିଓ ବନା ହେଇଛେ। ତୋ ଫ୍ରେଣ୍ଡ, ଆମେ ଆଉ ଏନ୍ତା ଏନ୍ତା ଭିଡ଼ିଓ ଆଣିକରି ଆସମୁ। ଯଦି ଆମ ଚ୍ୟାନେଲକେ ଆପଣମାନେ ସବସ୍କ୍ରାଇବ୍ କରିବେ, ସବସ୍କ୍ରାଇବ୍ କରିଦିଅ, ଆଉ ନୋଟିଫିକେସନ୍ ବେଲ୍ ଆଇକନ୍ ପ୍ରେସ୍ କରିଦେଇଥିବେ। ତ ଫ୍ରେଣ୍ଡ, ନେକ୍ସଟ ଅନ୍ୟ ଭିଡ଼ିଓରେ ମିଲ୍ମା। ତବ୍ ତକ୍ ଲାଗି ଧନ୍ୟବାଦ। ଜୟ ହିନ୍ଦ୍, ବନ୍ଦେ ମାତରମ୍।